ସାଙ୍ଗମାନେ ଶୁଭ ସକାଳ। ତ ଏବେ ମୁଁ ସୁରେଶ ମାନେ ବାହାରିଲି ଗାଁକୁ, ତ କିଛିଟା କାମ କଲା ବାଇକ୍ରେ ଯାଉଛି, ସେଥିପାଇଁ ତ କାହିଁକି ଯାଉଛି କମେ ଯାଉଛି ଆପଣ ମନେ ତ ଭିଡ଼ିଓ ଲାଷ୍ଟ ମୋତେ ଦେଖିଲେ ଆପଣ ମୋତେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ନ୍ୟୁଜ୍ର ସମସ୍ତ ଆଗକୁ କ'ଣ ହେଉଛି ଆପଣ ମୋତେ ଭିଡ଼ିଓ ଡିଟେଲ୍ସ ପାଇଛି। ତ ଏବେ ମୁଁ କଟକ ମହାନଦୀ ଉପରେ ଯାଉଛି, ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 6:30। ତ ଏବେ କଟକ ଆଉ କଟକରୁ ଆସିଲା ପରେ ପରେ ଟିକେ ଟିକେ ସୂର୍ଯ୍ୟ ଆସିଗଲେ, ଯେଉଁଟାକି ଟିକେ ଭଲ ଲାଗିଲା, ନହେଲେ ପ୍ରବଳ କୁହୁଡ଼ି ଥିଲା ସେତେବେଳେ ଭିଡ଼ିଓ କରିବା ପାଇଁ ପୁରା ଅସମ୍ଭବ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି କରିପାରିଲି ସେ କୁହୁଡ଼ିରେ। ଏବେ ଟିକେ ରୋଡ଼ ବହୁତ ଭଲ ବି ହେଇଯାଇଛି, ମାନେ ଆମ ଭଦ୍ରକଡ଼ ଆସିଲା ବେଳକୁ ରୋଡ଼ଟା ବହୁତ ବଢ଼ିଆ ହେଇଯାଇଛି, ତ ଏବେ ଭଦ୍ରକ ବି ପାଖାପାଖି ହେଇଗଲୁଣି। ଫ୍ରେଣ୍ଡସ୍, ଘରେ ତ ବି ମୁଁ ପହଞ୍ଚିଗଲିଣି, ମାନେ ପହଞ୍ଚିଲିଣି ପାଖାପାଖି 9 ବେଳେ ପହଞ୍ଚିଲିଣି, ବଟ୍ 9ରୁ ମାନେ କାମ ଅଲଗା କାମ ଥିଲା, ଏଇଟା ଘରେ ଟିକେ ମାଙ୍କ ସହିତ କଥା ହେଉଥିଲି କ'ଣ କରୁଛି କ'ଣ କ'ଣ କରୁଥିଲି କ'ଣ ନାହିଁ ବା କ'ଣ କ'ଣ ହେବ, ତ ଯେଉଁଥିପାଇଁ କାମ ଗୋଟେ ଅଛି ସେଥିପାଇଁ କଥା ହେଉଥିଲି। ଆଉ ଆସୁ ଆସୁ ରୋଷେଇ ଭୁବନେଶ୍ୱର ଥିଲାବେଳେ ରୋଷେଇ କରୁଥିଲି, ଏଇଠିକି ଆସିଲେ ରୋଷେଇ କରିବି, କାହିଁକିନା ମୁଁ ଆସିଲି ମାଆର ଟିକେ ଛୁଟି, ମାଆ ପଳେଇଯିବ ବାଡ଼ିକି କ'ଣ କାମ ଦେଖିବ ଆଉ ରୋଷେଇ କରିବି ଆଉ। ତ ଦେଖାଉଛି ମୁଁ କ'ଣ ରୋଷେଇ କରୁଛି, ଚାଲ ଯାଇଛି ମୋତେ ମାଛ ସେ ଗୋଳେଇ ଗାଳି ଦେଇକି ତାକୁ ଧରିକି ଯାଇଛି, କହିଲେ ରୋଷେଇ କରିଥା, ମୁଁ ଆସୁଛୁ ଟିକେ ବାଡ଼ିରୁ। ତ ଏଥିରେ ମୁଁ ରୋଷେଇ କରୁଛି, ବିଜୁ ଫୁଟୁଛି, ମୁଣ୍ଡ ଖରାପ ଫୁଟୁଛି, ଅଲଗା ପରେ ଫୁଟୁଛି, ମାନେ କ'ଣ କହିବି ଆଉ, ଦେଖିପାରୁଛୁ ତ ଏଥିରେ ଫୁଟୁଛି, ମୁଁ ଡର ପାଉଛି ଏଇଟା ଫୁଟିକି, ଦୁଇଥର ମୋ ଉପରେ ପଡ଼ିସାରିଲାଣି। ଆଉ ୟାକୁ ଗୋଟେ ଗୋଟେ ଏମିତି ମୁଁ ଭାଜିବି, ଦେନ୍ ତାପରେ ରୋଷେଇ ସବୁ କରିବି। ମସଲା ବି ଗ୍ରାଇଣ୍ଡିଂ ହୋଇଯାଇଛି, ଏଠି ପିଆଜ ଟମାଟୋ ବି କଟା ହୋଇଯାଇଛି, ତ ଚାଲ ଦେଖାଉଛି। ଆଉ ବାକି ରହିଲା ଭାତ ହୋଇସାରିଛି ଆମର, ଏଇଟା କ'ଣଟା ଖାଲି କ'ଣଟା ଭାତଟା ବୋଧେ ଏଇଠି, ହଁ ଏଇଠି ଭାତଟା ଅଛି, ମାଛ ଆଉ ଟିକେ ହେଇଯାଉ କାଢ଼ିଦେବା। ବହୁତ ଜୋର ଖରା, ଗାଁରେ ଏତେ ଖରା ହେଉଛି, ବହୁତ ଜୋର ଗରମ ବି ହେଉଛି, ତାପରେ କେମିତି ରୋଷେଇ ସାରିକି ଯିବି ଗାଧେଇବା ପାଇଁ, କାହିଁକିନା ଯେହେତୁ ଗାଁକୁ ଆସିଛି ଟିକେ, ଆମ ଟିୱେଲ୍ ଦେଖିପାରୁଛୁ ତ ଏଠି ଟିୱେଲ୍ ଅଛି, ତ ଟିୱେଲ୍ରେ ଯେଉଁଟାକି ନଳକୂପ କୁହନ୍ତି, ତ ସେଥିରେ ଗାଧେଇବା ଟିକେ ମଜା ଅଲଗା। ଆଉ ଟିକେ ଗାଧେଇବି, ଗାଧେଇ ସାରିଲା ପରେ କି ମୋତେ ଟିକେ ଥଣ୍ଡା ଯେହେତୁ ଅଛି ଲେଟ୍ରେ ଟିକେ ଗାଧେଇବି, ତ ସେଠି ଗାଧେଇବି ଆସିଲା ପରେ ଖାଇବି। କ'ଣ କରୁଛି ଘରେ ମୁଁ ଆଜି ସେଟା ଆପଣମାନଙ୍କୁ ଡିଟେଲ୍ ସେୟାର କରିବି, ତ ଚାଲ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ମଜାମସ୍ତି ହେଉଛି ଏଠି ଆପଣମାନଙ୍କ ସହିତ ଗପୁ ଗପୁ। ମୋ ମାଛ ପୋଡ଼ି ହେଇଥିବ, ତ ଆମର ହେଉଛି ଏଇ ଟାଇପ୍ର ଆମର ରୋଷେଇ ଘରଟା ମାଟି ଘର ଅଛି, କାହିଁକିନା ଗାଁରେ ସାଧାରଣତଃ ମାନେ ସେପାରେଟ୍ ସବୁ କରନ୍ତି, ରୋଷେଇ ଘର ଅଲଗା, ବାଥରୁମ୍ ସବୁ ଅଲଗା, ଲାଟ୍ରିନ୍ ବାଥରୁମ୍ ଅଲଗା, ରହିବା ଘର ଅଲଗା। ତ ଚାଲ ଦେଖାଉଛି ଆମର ରୋଷେଇ ଘରଟା ହେଲା, ଏଇଟା ହେଉଛି ଆମ ଘର, ମାନେ ଏଇଟା ହେଉଛି ବାଡ଼ି ଦୁଆର ମୋ ପଟ, ସେଟା ହେଉଛି ମେନ୍ ଗେଟ୍, ତ ସେପଟ ଦେଖିଥିବେ ଏଇଟା ହେଉଛି ଆମର ଘରଟା ଆଉ ବାଡ଼ି ଦୁଆର ମୋ ପଟଟା, ଏଇଟା ହେଉଛି ଆମ ଗେଟ୍, ଏଠି ଚାଉଳ ଫଳ ଶୁଖିଯାଇଛି, ମା ତାର କ'ଣ ହେଇଛି କେଜାଣି ଚାଉଳ ସବୁ ଶୁଖିଯାଇଛି, ଆଉ ଏଇଟା ଆମ ବାଡ଼ି, ଆଉ ଇଏ ହେଉଛି ଆମର ରୋଷେଇ ଘର, ରୋଷେଇ ଘରଟା ଭିତରଟା ହେଉଛି ଏଇ ଟାଇପ୍ର ଆମର ସବୁ ଅଛି, ଗରିବ ଘର କ'ଣ କରିବା ଆଉ, ମାତ୍ର ଏଠି ରୋଷେଇ କରେ ଆଉ ସେପଟେ ସବୁ ଆଉ ଅଲଗା ଜିନିଷ ତ ସବୁ ଅଛି, ବାସ୍ ଏଇ ଟାଇପ୍ର ଆମର ରୋଷେଇ ଘର। ଏଇଠି ସବୁ ଧୁଆଧୁଇ ହୁଏ ଆମର, ଏଇଟା ହେଉଛି ଜିନିଷ ତା'ର ବାସନକୁସନ ସବୁ ଷ୍ଟାଣ୍ଡ ତା'ର ଏଇଟା, ଆଉ ଏଠି ରୋଷେଇ ହେଉଛି ଆଉ, ଏଇ ଟାଇପ୍ର ସବୁ ଜିନିଷ ଆମର ଅଛି। ଆଉ ଏପଟେ ଆମର ସବୁ ଟିୱେଲ୍ଟା ଅଛି, ଠିକ ଅଛି ସେଇଠି ଆମର, ଏଠି ଲାଟ୍ରିନ୍ ବାଥରୁମ୍ ସବୁ ଏଇଠି ଅଛି,
ଗାଧେଇବା ପାଇଁ ସେ ଘରଟା, ଏଇଟା ହେଉଛି ଆମର ରୁଟି ଓଲଟା, ଯେଉଁ ପାଣି ଫାଣି ଯେଉଁ ବାହାରେ ଆମର ଭୋଜି ଭୋଜି ହେଲେ ଏଇଠି ଆମର ରୋଷେଇ ହୁଏ, ଭୋଜି ହେଲେ ଭୋଜି ହେଲେ ଆମର ଏଇଠି ଚୁଲିରେ ଆମର ରୋଷେଇ ହୁଏ ଭୋଜି ହେଲେ। ଆଉ ମାଆ ତ ସେପଟ ବାଟରେ କ'ଣ କରୁଛି, ବାସ ସେଇ ଟାଇପ୍ର ସବୁ ଜିନିଷ ଆଉ। ଚାଲ ମାଛ ଟିକେ ଦେଖିଦେବା କ'ଣ ହେଲାଣି, ଫୁଲ ଚୁଟ କେତେ ହେଇଛି, ଫୁଲ ସବୁ ଯେତିକି ହେଇଛି ଆମ ବହୁତ ଠାକୁରଙ୍କୁ ବହୁତ ମାନେ ମନ୍ଦିର ଯେତିକି ସବୁ ଅଛନ୍ତି ଆମ ଗାଁରେ ସବୁ ମନ୍ଦିରକୁ ସବୁ ଫୁଲ ଯାଏ, ଜେଜେ ଥିଲାବେଳେ ସବୁ ଲଗେଇଥିଲେ, ଜେଜେ ତ ଏବେ ନାହାନ୍ତି। ଫୁଲଗୁଡ଼ା ମାନେ ବହୁତ ଅଛି ଫୁଲଗୁଡ଼ାକ, ଆମ ବାଡ଼ିରେ ସବୁ ବଢ଼ିଆ ବଢ଼ିଆ ଗଛ ସବୁ ଲଗାହେଇଛି ବାଡ଼ିରେ। ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ଦେଖେଇବି ବାଡ଼ିରେ ସବୁ କ'ଣ କ'ଣ ଗଛ ଲଗାହେଇଛି, ଏବେ ସବୁ ନୂଆ ନୂଆ ଗଛ ସବୁ ଲଗାହେଇଛି, ବଢ଼ିଆ ବଢ଼ିଆ ଗଛ। ଏଠି ଲଙ୍କା ଗଛ ହେଇଛି, ଏପଟେ କଲରା ଗଛ, ବାଇଗଣ ଗଛ, ସବୁ ଗଛ ଲଗାହେଇଛି। ତ ସବୁଗୁଡ଼ା ମୁଁ ଡିଟେଲ୍ସ ଦେଖେଇବି ଆପଣମାନଙ୍କୁ। ସେ ପକେଇ ଦେଇକି ଯାଇକି ଏଠି କ'ଣ କରୁଛି ଦେଖିବ, ଚାଲ ଦେଖ ଏଠି କ'ଣ କରୁଛି ବସିକି। ଏଠି କ'ଣ କରୁଛ, ହେଠି ମାଛ ପକେଇ ଦେଇ ଆସ, ହେଠି ମାଛ ନ ଇଏ କରି ଏଠି କ'ଣ କରୁଛ, ମାଛ ରାନ୍ଧିବି, ମାଛ ଫୁଟିକି ମୋ ଦେହ ସାରା କ'ଣ ହେଲାଣି, ହେଠି ପକେଇ ଦେଇ ଆସି ଏଠି ଛେଳି ବେପାର କଲେ ଆସିକି ଦେଖିଆ କ'ଣ କରୁଛି, ରାନ୍ଧୁଛି କ'ଣ କରୁଛି ଦେଖିଆ, ରାନ୍ଧୁଛୁ ନା, ସେଇଟା ଫୁଟିବ ଆଉ ସେ ମାଛ ସେଇଆ ପାଣି ଅଛି ବୋଲି ଫୁଟୁଛି ଆଉ, ଯାହା ଟିକେ ଯାହା ଟିକେ ଦେଖି କର, ହେଟି କରୁଥିଲୁ ନା, କମେଇ ଦଉନୁ, ସିମ୍ କର, ସିମ୍ କରିକି ରାନ୍ଧ, କେତେ ଆଳୁ ମାଛ ମସଲା ସବୁ ବାଗା ହେଇକି ରହିଛି, ଦେ ରାନ୍ଧେ ହେଇଗଲାଣି ଦେଖିନୁ, ହଁ ପୁଡ଼ି ଗଲାଣି ରେ, କାଟିଦେବି ନା, ହଁ ସେ ସାଇଡ଼ ରଖ, ସେଟା ତରକାରୀ ପକେଇବୁନି, ଖାଇଦେବା ଭଜା, ହଁ ଦେ ରାନ୍ଧ, ଆଉ ତେଲ କାଇଁ ପକଉଛ, ଅଳ୍ପ ତେଲରେ ରାନ୍ଧ, ବେଶୀ ତେଲ ପକା, ଏତିକି ପକେଇଛୁ, ହୁଁ ହାତ ଭାଷ ଫୁଟୁକା ମୁଟୁକା ହେଇଗଲାଣି, ନା ହବନି କିଛି ହବନି, ଆଇଁଷ ହାତ ହେଇଛୁ ଧୋଇକି ପକା ଦେଲ ଚିନି, ମୁଁ କିଛି କରିମି, ମଙ୍ଗୁ ଆରେ ଚଙ୍ଗୁ ମଙ୍ଗୁ ଭଲ ଅଛ ତ, ହଁ ଖାଅ ଖାଅ, ଖାଇ ପିଇକି ରୁହ ହେଲା, ହଉ ଖାଅ, ଆମ ବାଡ଼ି ଘରେ କ'ଣ ହେଇଛି ଦେଖିବା, ଚଙ୍ଗୁମଙ୍ଗ ଖାଉଛନ୍ତି, ଦାନା ଖାଇସାରିଲେ ପାଣି ବି ପିଇ ସାରିଲେ ପୁରା ଖୁସିରେ ଅଛନ୍ତି, ବିନ୍ଦାସରେ ଅଛନ୍ତି। ଆଉ ଆମ ବାଡ଼ି ଘରେ ଟିକେ ଦେଖିବା, ବାଡ଼ି ଘରେ କ'ଣ କ'ଣ ସବୁ ଲାଗିଛି, ଏଠି ଲାଗିଛି ପାଳଙ୍ଗ ହେଇଛି, କଲରା ଗଛ ମାଡ଼ିଛି, ଲଟାର ମାଡ଼ିଛି, ସେପଟେ ହେଇଛି ଧନିଆ ପତ୍ର ଲଗା ହେଇଛି, ବାଡ଼ିରେ ମଧ୍ୟ ତୁଳୁଛି, ତୁଳି ତାଳିକି ତରକାରୀ କେତେବେଳେ ପକାଉଛି, ଚଟଣି କରୁଛି, ସବୁ ବାଡ଼ି ଘରେ ସବୁ ବୁଲିକି ଦେଖିବା, ଛେଳି ଦୁଇଟା ପାଳିଛି, ଆଉ ଖୁସି ଲାଗୁଛି, ମୁଁ ଖୁସି ପାଇଁ ଲଗେଇଛି, ଛେଳି ଦୁଇଟା ପାଳିଛି, ଏକାଟିଆ ରହୁଛି ତ କେମିତି ଚଳିମି, କେମିତି କାହା ସହିତ ସେୟାର କରିମି, ମୁଁ ତ କେଉଁଠିକି ଯାଏ ନାହିଁ। ଏଇଠି କଲରା ଲତା ମାଡ଼ିଛି, ବାଡ଼ିରେ ଲଗେଇଛି ମୁଁ ସବୁ ବିଭିନ୍ନ ପ୍ରକାର ପରିବା ଲଗେଇଛି, ଏଠି କଲରା ଲଗେଇଛି, ସେପଟେ ହେଉଛି ଲଙ୍କା ଲଗେଇଛି, ବଢ଼ିଆ ହେଇଛି ମସ୍ତ, କଲରା ଥରେ ତୋଳିକି ନେଇଛି ଆହୁରି ହେଇଛି, ତୋଳିନି କାଲିକି ତୋଳିବି, କାଲି ତ ଏଠି ଆହୁରି ବାଇଗଣ ଗଛ ଲଗେଇଛି, ବାଇଗଣ ତିନି ଦିନ ଥରେ କିଲେ ଦେଢ଼ କିଲୋ ତୋଳୁଛି, ମାଙ୍କଡ଼ ତ ରଖେଇ ଦେଉନାହାନ୍ତି କରିବା କ'ଣ, ଯାହା ହଉ ଭଲ ବାଇଗଣ ଭଲ ହେଉଛି, ସେଇଟା କୁନ୍ଦୁଡ଼ି ଲଗେଇଛି, କୁନ୍ଦୁଡ଼ି ଲଟା ଲଗେଇଛି, ଗୋଟେ ନଟି ଆଣି ଲଗେଇଥିଲି, ବଢ଼ିଆ ହେଇଥିଲା କାଲି ଗଛ, ବଢ଼ିଆ ସୁନ୍ଦର ଲାଗିଗଲା, ଏଇ କୁନ୍ଦୁଡ଼ି ଲଟା ଲାଗିଛି, ତା ପାଇଁ ମଞ୍ଚା ତିଆରି ହେଇଛି,
ମଚା କୁ ମାଡ଼ିବ, ମାଡ଼ିଲେ ଫଳିବ। ସେଇଟା କୋଶଳା ଶାଗ, କୋଶଳା ଶାଗ ହେଇଛି ବାଡ଼ିରେ। ହଁ, ଯାହାର ଘି କୁଆଁରୀ ଦରକାର ଆମ ବାଡ଼ିରେ ଆସି ସମସ୍ତେ ଘି କୁଆଁରୀ ନେଇଯିବେ। ବହୁତ ପରିମାଣରେ ହେଇଛି, ଏଠି ଲଗେଇଛି, ସେଠି ଲଗେଇଛି, ଆଉ ଗୋଟେ ବ୍ରହ୍ମକମଳ ଗଛ ଲଗେଇଛି। ବ୍ରହ୍ମକମଳ ଫୁଲ ଫୁଟିବ, ଶିବଙ୍କର ଅତି ପ୍ରିୟ ଫୁଲ ଏଇଟା ବ୍ରହ୍ମକମଳ ଗଛ। ତାପରେ ଏପଟେ ଘି କୁଆଁରୀ ସେଠି ଲଗେଇଥିଲି, ପୁଣି ଆଣିକି ଏଠି ଏଠି ହାଣ୍ଡିରେ ରୋପଣ କରି ଲଗେଇ ଦେଇଛି। ବଢ଼ିଆ ହେଇଛି, ଯାହାର ଦରକାର ଆସିକି ନେଇଯିବ। ଆଉ ତାପରେ ଏଠି ପୋଦିନା ଲଗେଇଛି, ପୋଦିନା ଗଛ ଲଗେଇଛି, ମସ୍ତ ହେଇଛି ପୋଦିନା। ପୋଦିନା ଦେହ ପାଇଁ ଭଲ, ପାଣିରେ ପକାଇକି ପିଇବେ, ଗ୍ୟାସ୍ ପ୍ରୋବ୍ଲେମ୍ କମିଯିବ, ଭଲ ହେଇଯିବ। ମୁଁ ସବୁ ବହୁତ ପୋଦିନା ଗଛ ଲଗେଇଛି। ଏଠି ମଧ୍ୟ ମୋର ଗେଣ୍ଡୁ ଫୁଲ ଲଗେଇଛି, ଗେଣ୍ଡୁ ଫୁଲ ହେଇଛି। କାଲି ସୁଦର୍ଶା ବ୍ରତ ତୋଳିବା, ଗାଁରେ ଲୋକ କହିଯାଇଛନ୍ତି ନେବା ପାଇଁ, ସେ ନେବେ। ଏଠି ଛୋଟ ଗଛ ଲଗେଇଛି, ବସି ବସି କ'ଣ କରିବା, ଏଇଭଳିଆ ସବୁ ଲଗେଇକି ଟାଇମ୍ ପାସ୍ କରିବା କଥା, ଆଉ କ'ଣ କରିବା। ଏଇଟା ମଞ୍ଜି, ଚାରା ମଞ୍ଜି ପକାଇଛି, ଅମୃତଭଣ୍ଡା ମଞ୍ଜି ପକାଇଛି, ଗଛ ଉଠି ନାହିଁ, ଉଠିବ। ଏଇଟା କୋଶଳା ଶାଗ ପକାଇଛି, କୋଶଳା ଶାଗ ମନ୍ଦା ପକାଇଛି, ସେଠି କଳମ ଲଗେଇଛି। ଆଜି କଳମ ଶାଗ କାଟିକି ନେଇଛି ଖରଡ଼ିବା ପାଇଁ, ଖରଡ଼ିଛି। କୋଶଳା ଶାଗ କଟା ହେଇଥିଲା, ସପ୍ତାହ ଯାକ କଟା ହେଇଥିଲା, ସପ୍ତାହରେ କଟା ହେଇନି, ପୁଣି ରବିବାର ହେଲେ କାଟିବା ଆଉ। ଏବେ ସବୁ ଆମ ବାଡ଼ିରେ ସବୁ ଏଇଭଳିଆ ହେଇଛି। ଯାହା ହଉ, ବସି ବସି କ'ଣ କରେ, ଏମିତି ବାଡ଼ିରେ କରିକି ସମୟ ପାସ୍ କରେ ଆଉ। ଫ୍ରେଣ୍ଡସ୍, ତ ଦିନରେ ବହୁତ କିଛି ହେଇଯାଇଛି ଯେଉଁଟାକି ମୁଁ ଭିଡ଼ିଓ ଭିଡ଼ିଓ କରିପାରୁନି, ଭୁଲି ଯାଇଥିଲି। ଆଉ ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦୟାକରି ପାଖରେ ବେଲ୍ ଆଇକନ୍କୁ ଦେବେ। ଆପଣମାନେ ଦେଖୁଛନ୍ତି ଭିଡ଼ିଓ ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଆଣିବି। ଆଉ ଆଜି ତ ସବୁ ବ୍ଲଗ୍ ଯେତିକି ସବୁ ମା କରିଛି, ଆଉ ଭଲ କରିଛି, ଫାର୍ଷ୍ଟ ଟାଇମ୍ କରିଛି ବଟ୍ ଭଲ ମୋତେ ଲାଗିଲା। ମୁଁ ଦେଖୁଥିଲି ଭିଡ଼ିଓ ସୁଟ୍ ଖୁସି କଲା ପରେ ପରେ। ତ ଚାଲ, ମୁଁ ଏଠି ରହୁଛି, ପୁଣି କାଲି କି ନୂଆ ବ୍ଲଗ୍ ଗୋଟେ ନେଇକି ପୁଣି ଆପଣମାନଙ୍କୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।